ମା ବାପା କିମ୍ବା ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ପୁଅ ବୋହୂ କି ପାଇଁ ନିଅନ୍ତିନି। ଯେତେବେଳେ ଗୋଟେ ଝିଅ ବୋହୂ ହେଇ ଆସେ, ସେତେବେଳେ ମାସେ କି ବର୍ଷେ ଭିତରେ ସେମାନଙ୍କୁ ଅଲଗା କରିଦିଆଯାଏ। ତ ସେତେବେଳେ ପନିପରିବା ଦେବେନି, ଟଙ୍କା ପଇସା, ଚାଉଳ, ସୁଖ ଦୁଃଖରେ ଭାଗିଦାର ହେବେନି, ପରିସ୍ଥିତିରେ ଛାଡ଼ି ଦିଅନ୍ତି ଶାଶୁ ଶ୍ୱଶୁର। ଯେତେବେଳେ ସେମାନେ ପରିସ୍ଥିତିରେ ରହି ଧନ ସମ୍ପତ୍ତି କରିବେ, ନିଜ ଗୋଡ଼ରେ ଠିଆ ହେବେ, ସେତେବେଳକୁ ଶାଶୁ ଶ୍ୱଶୁର ବହୁତ ଅସହାୟରେ ପଡ଼ିଯାଆନ୍ତି, ବୁଢ଼ା ବୃଦ୍ଧ ଅବସ୍ଥାକୁ ପଳାଇ ଆସନ୍ତି। ସେତେବେଳେ ପୁଅ ବୋହୂକୁ ସେମାନେ ଖୋଜନ୍ତି। ତ ଯେତେବେଳେ ସେମାନେ ପାରୁନଥିଲେ ତୁମେ ଦେଖିଲନି, ଏବେ ତୁମେ ପାରୁନ, ସେମାନେ କାହିଁକି ଦେଖିବେ? ତାହେଲେ ଭୁଲଟା ପୁଅର, ପୁଅ ବୋହୂଙ୍କର ନା ବାପା ମାଆଙ୍କ?